ନମସ୍କାର ଦର୍ଶକ ବନ୍ଧୁ, 18 ଡିସେମ୍ବର 2006, ଜଣେ ପୁଅ ଯିଏ ତାଙ୍କ ପିତାଙ୍କ ମୃତ୍ୟୁ ପରେ ମଧ୍ୟ କ୍ରିକେଟ ଖେଳିଥିଲେ, ଜଣେ କ୍ୟାପ୍ଟେନ୍ ଯାହାଙ୍କ କ୍ରୋଧ ତାଙ୍କ ଦଳର ଗର୍ବ ପାଲଟିଥିଲା ଏବଂ ଜଣେ ଖେଳାଳି ଯିଏ ଭାରତୀୟ କ୍ରିକେଟକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା, ତାଙ୍କ ନାମ ହେଉଛି ବିରାଟ କୋହଲି। ଏହି କାହାଣୀରେ ଆପଣ କେବଳ କ୍ରିକେଟ ରନ୍ ପାଇବେ ନାହିଁ, କିନ୍ତୁ ଆପଣ ଏକ ଯାତ୍ରା ପାଇବେ ଯେଉଁଥିରେ ସୁଖ, ଯନ୍ତ୍ରଣା ଏବଂ ଉତ୍ସାହ ମଧ୍ୟ ଅଛି। ଆସନ୍ତୁ ଆରମ୍ଭ କରିବା ଜଣେ ବ୍ୟକ୍ତିଙ୍କ କାହାଣୀ ଯାହାଙ୍କ ସ୍ୱପ୍ନ କେବଳ ନିଜସ୍ୱ ନଥିଲା, ବରଂ ଏହା ସମଗ୍ର ଦେଶର ଥିଲା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ଲିଙ୍କ ବଟନକୁ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରେ ସର୍ବପ୍ରଥମ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ଭିଡ଼ିଓ କେବଳ ଏଜୁକେସନ୍ ପର୍ପଜ୍ ପାଇଁ ବନାଯାଉଛି, କେହି ବି ଦେହକୁ ନେବେ ନାହିଁ। 2008 ପ୍ରାୟ ଯେତେବେଳେ ଖେଳାଳିମାନେ ବଟର ଚିକେନ୍ ଏବଂ ଅଣ୍ଡା ପାନୀୟ ଖାଇ ନେଟ୍ରୁ ବାହାରକୁ ଆସୁଥିଲେ, ସେତେବେଳେ ବିରାଟ କୋହଲି ଜିମ୍ ଯାଉଥିଲେ। ସେ ତାଙ୍କର ସମ୍ପୂର୍ଣ୍ଣ ଖାଦ୍ୟ ରୁଟିନ୍ ବଦଳାଇ ଦେଇଥିଲେ ଏବଂ ଆଜି ଅୟ ପରୀକ୍ଷା ବିନା ଯେକୌଣସି ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଇପାରିବେ ନାହିଁ। ଏହି ଫିଟନେସ୍ ବିପ୍ଳବ ବିରାଟଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କେବଳ ଶରୀର ନୁହେଁ, ମାନସିକତା ବଦଳି ଯାଉଛି। ଆଜି ଆମ ଫାଷ୍ଟ ବୋଲରମାନେ 145 ପ୍ଲସ୍ ଗତିରେ ବୋଲିଂ କରିପାରୁଛନ୍ତି, ଫିଲ୍ଡରମାନେ ପବନରେ ଉଡ଼ି କ୍ୟାଚ୍ ଧରିପାରୁଛନ୍ତି। ଏହି ନୂତନ ଭାରତୀୟ ବିରାଟଙ୍କ ଜିମ୍ରୁ ଆରମ୍ଭ ହୋଇଥିଲା। 2012 ଅଷ୍ଟ୍ରେଲିଆ ଟୁର୍ ମନେ ଅଛି କି? ଯେତେବେଳେ ସମଗ୍ର ଦଳ ବ୍ୟାକଫୁଟ୍ରେ ଥିଲେ, ବିରାଟ ସ୍ଲେଜିଂର ଉପଯୁକ୍ତ ଜବାବ ଦେଇଥିଲେ। ସେ ଦେଖାଇ ଦେଇଥିଲେ ଯେ ଭାରତ କେବଳ ଖେଳିବାକୁ ନୁହେଁ, ବରଂ ଜିତିବାକୁ ଆସିଛି। ତାଙ୍କର ଆକ୍ରମଣ, ତାଙ୍କର ଆତ୍ମବିଶ୍ୱାସ ଦଳର ନୂତନ ଡିଏନ୍ ହୋଇଯାଇଥିଲା। ଆଜି ମଧ୍ୟ ଲୋକମାନେ କୁହନ୍ତି, ଆମର କ୍ୟାପ୍ଟେନ୍ କାହାକୁ କେବେ ଭୟ କରନ୍ତି ନାହିଁ। 2014 ଯେତେବେଳେ ବିରାଟ କ୍ୟାପ୍ଟେନ୍ ହେଲେ, ଲୋକମାନେ ସନ୍ଦେହ କରିଥିଲେ ସେ କ'ଣ ଏମ୍ ଏସ୍ ଧୋନିଙ୍କ ପରି ରିପ୍ଲେସମେଣ୍ଟ ହୋଇପାରିବେ? କିନ୍ତୁ 2018 ଭାରତ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ସେମାନଙ୍କ ଘରେ ପରାସ୍ତ କରିଥିଲା। ବିରାଟ ବିଦେଶରେ ଜିତିବା ସ୍ୱାଭାବିକ କରିଥିଲେ। ସେ ଦଳକୁ ଲଢ଼ିବା ଶିଖାଇଥିଲେ, ମୁଣ୍ଡ ନୁହେଁବାକୁ ନୁହେଁ। ଆଜି ମଧ୍ୟ ଫ୍ୟାନ୍ସ ମାନେ କୁହନ୍ତି, ଧୋନି ଦଳ ତିଆରି କରିଥିଲେ, ବିରାଟ ସେମାନଙ୍କୁ ଲଢ଼ୁଆ ବନାଇ ଦେଇଥିଲେ। ଭାରତରେ ପୂର୍ବରୁ ବ୍ୟାଟିଂ କରିବା ଅର୍ଥ ଧୀରେ ଖେଳିବା, ୱିକେଟ୍ ବଞ୍ଚାଇବା। ବିରାଟ ଏହି ଚିନ୍ତାଧାରାକୁ ବଦଳାଇ ଦେଇଥିଲେ। ସେ ଚେଜ୍ ମାଷ୍ଟର ହୋଇଗଲେ। ପ୍ରେସରରେ ଭଲ ପ୍ରଦର୍ଶନ କରିବା ଖେଳାଳି ଷ୍ଟ୍ରାଇକ୍ ରୋଟେଟ୍ କରନ୍ତୁ, ଫାଷ୍ଟ ଖେଳନ୍ତୁ ଏବଂ ମ୍ୟାଚ୍ ଜିତନ୍ତୁ, ସେ ଏହି ଫର୍ମୁଲା ଦେଇଥିଲେ। ଯଦି ଆମେ ବିରାଟ କୋହଲିଙ୍କ ଟୋଟାଲ୍ ରନ୍ ଦେଖିବା across all international format, Test, ODI, T20, is 27,330. A breakdown of his runs by format: Test 9230, ODI 14,181, T20 4188. ଯାହାକୁ ଆମେ କ୍ରିକେଟର ଭଗବାନ କହୁଛୁ, ଦ ଗଡ୍ ଅଫ୍ ସଚିନ ତେନ୍ଦୁଲକର ନା ରେକର୍ଡ ବି ବ୍ରେକ୍ କରିଦେଲେ। ଆଜି ସବୁ ୟଙ୍ଗଷ୍ଟର ତାଙ୍କୁ ଫଲୋ କରୁଛନ୍ତି, କାରଣ ସେ କଥା କହି ନୁହେଁ, ବରଂ ଚିନ୍ତା କରି କ୍ରିକେଟ ଜିତିଥିଲେ। ଯେତେବେଳେ ବିରାଟ କୋହଲି ପିଚ୍ରେ ଥାଆନ୍ତି, ପାକିସ୍ତାନ ବୋଲରଙ୍କ ମୁହଁରେ ଟେନସନ୍ ଦେଖାଯାଏ। ଏସିଆ କପ୍ ହେଉ କିମ୍ବା ଟି20 ବିଶ୍ୱକପ୍, ସେ ପ୍ରତ୍ୟେକ ମ୍ୟାଚ୍ରେ ସେମାନଙ୍କ ଆତ୍ମବିଶ୍ୱାସ ଭାଙ୍ଗି ଦେଇଥିଲେ। 2022 ଟି20 ବିଶ୍ୱକପ୍ ମନେ ଅଛି କି? ଯେତେବେଳେ ସେ ହାସିବ ରଫିଙ୍କୁ ସିଧା ଛକା ମାରିଥିଲେ? ସେଦିନ ଭାରତ କେବଳ ମ୍ୟାଚ୍ ଜିତିନଥିଲା, ସେ ପାକିସ୍ତାନଙ୍କ ସ୍ୱପ୍ନ ଭାଙ୍ଗି ଦେଇଥିଲେ। ଆଜି ମଧ୍ୟ ଏହି ମୁହୂର୍ତ୍ତର ଭିଡ଼ିଓ ପ୍ରତ୍ୟେକ ଫ୍ୟାନ୍ସଙ୍କ ହୃଦୟରେ ଅଛି। ବିରାଟ କୋହଲି କେବଳ ନାମ ନୁହେଁ, ବରଂ ପାକିସ୍ତାନଙ୍କ ପାଇଁ ଏକ ଦୁଃଖ ସ୍ୱପ୍ନ। 2016 ଆଇପିଏଲ୍ର 973 ରନ୍ ସବୁଠୁ ଅଧିକ ରନ୍, କିନ୍ତୁ ଟ୍ରଫି ପାଇନଥିଲେ। ପ୍ରତିବର୍ଷ ଆରସିବି ପ୍ରଶଂସକମାନେ କହୁଥିଲେ, ଏଥର ହେବ। 2024 ବିଶ୍ୱକପ୍ ଜିତିବା ପରେ କ'ଣ ବିରାଟ 2025ରେ ମଧ୍ୟ ଆଇପିଏଲ୍ ଟ୍ରଫି ଜିତିବେ? Yes, June 3, 2025, RCB win IPL trophy. 18 ବର୍ଷର ତପସ୍ୟାର ଅନ୍ତ ଘଟିଛି। ତାଙ୍କ ବାପାଙ୍କ ମୃତ୍ୟୁ ହେବା ସମୟରେ ସେ 15 ବର୍ଷର ହୋଇଥିଲେ ଏବଂ ସେ ସେହିଦିନ ଏକ ମ୍ୟାଚ୍ ଖେଳିଥିଲେ। ସେ କାନ୍ଦି ପାରିଲେ ନାହିଁ, କାରଣ ତାଙ୍କୁ ପଡ଼ିଆକୁ ଯିବା ପାଇଁ ପଡ଼ିଥିଲା। ଏତେ ଯନ୍ତ୍ରଣା ପରେ ମଧ୍ୟ ସେ ମ୍ୟାଚ୍ ଜିତିବାର ଆଗ୍ରହ, ଏହା ଥିଲା ବିରାଟଙ୍କ ପ୍ରକୃତ ଚେହେରା। କ୍ରିକେଟ ତାଙ୍କ ପାଇଁ ଏକ ଖେଳ ନଥିଲା, ଏହା ଥିଲା ଜୀବନ ଯିଏ କେବେ ହାରେ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? ଆପଣଙ୍କର ମଧ୍ୟ ବିରାଟଙ୍କ ପରି ସମାନ ଆଗ୍ରହ ଅଛି କି? ଆପଣମାନେ ମଧ୍ୟ ପ୍ରତ୍ୟେକ କଷ୍ଟ ସହିତ ଲଢ଼ିପାରିବେ? ବିରାଟଙ୍କ କାହାଣୀ କେବଳ ତାଙ୍କର ନୁହେଁ, ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ବିଷୟରେ ଯିଏ ସ୍ୱପ୍ନ ଦେଖିଥାଏ ଏବଂ ଦୁନିଆ ବିରୁଦ୍ଧରେ ଯାଇ ସେଗୁଡ଼ିକୁ ସତ କରିଥିଲେ। ଯଦି ଆପଣ ମଧ୍ୟ ପ୍ରେରଣା ପ୍ରାପ୍ତ, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମନ୍ତବ୍ୟ ଦିଅନ୍ତୁ, ଆପଣ କେଉଁ ବିରାଟ ମୁହୂର୍ତ୍ତକୁ ସବୁଠୁ ଅଧିକ ମନେ ରଖିଛନ୍ତି। ପରବର୍ତ୍ତୀ ଭିଡ଼ିଓ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ, ତାହେଲେ ଆମେ ଜାଣିପାରିବୁ ଆପଣଙ୍କୁ ପସନ୍ଦ କ'ଣ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।